ବାଲେଶ୍ୱର ଜିଲ୍ଲାର ପ୍ରମୁଖ ଦେବୀପୀଠ ମଧ୍ୟରେ ମା ବଉଳ ମଙ୍ଗଳାଙ୍କ ପୀଠ ନିଆରା। ସଦାସର୍ବଦା ଭକ୍ତଙ୍କୁ ନିଜ ପଡ଼ତରେ ଘଣ୍ଟ ଘୋଡ଼େଇ ରଖିବା ସହ ମଙ୍ଗଳ କାମନା କରୁଥିବାରୁ ସେ ବଉଳ ମଙ୍ଗଳା। ବିଶ୍ୱାସ ରହିଛି ଆମର ଛୁଆ ପିଲା ଭଲ ମନ୍ଦ ହାନି ନାଭରେ ସବୁରେ ଆମେ ଭଲ ରହିଛୁ। ସେଇପାଇଁ ଆମ ମା ଉପରେ ଆମର ବହୁତ ବିଶ୍ୱାସ ରହିଛି। ଆମ ଛୁଆ ବେଳରୁ ଏଇନା ନୁହେଁ, ଆମର ଜନ୍ମ ନାହିଁ ଆମର ମନ୍ଦିର ହୋଇଛି। ଯେତେବେଳେ ଯେଉଁଠି ବି ବିପଦରେ ଡାକିଲେ ତତ୍କ୍ଷଣାତ୍ ବିପଦରୁ ଉଦ୍ଧାର କରିଥାନ୍ତି। ମାଆଙ୍କ ପାଖରେ ଆମର ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ଆମର ସବୁକିଛିରେ ବିପଦ ଆପଦରେ ସବୁଥିରେ ଆମକୁ ମା ଆଶୀର୍ବାଦ ଦେଇଛନ୍ତି। ତାଙ୍କ ଆଶୀର୍ବାଦରେ ମୁଁ ମର୍ତ୍ତେ ମର୍ତ୍ତେ ମୁଁ ବଞ୍ଚିଲି। ଏଇ ଦେଖନ୍ତୁ ମୋର ପ୍ରମାଣ। ଏଇରୁ ମୁଁ ସାମାନ୍ୟ ଗୋଟେ ଯାଇଥିଲି ବାହାଘରିଆ, ଆମରି ଫ୍ୟାମିଲିରେ ବାହାଘର ହେଉଥିଲା, ଯାଇଥିଲି। ସେ ସାନ ଗୋଟେ ବାଣ ଧରୁଥିଲି ହାତରେ, ଫାଟିଗଲା। ତାପରେ ମାନେ ଆକ୍ଚୁଆଲି ମୋ ପ୍ରାଣ ନଥିଲା, ପ୍ରାଣ ବାହାରି ଯାଇଥିଲା। ମାଆଙ୍କ ଆଶୀର୍ବାଦରେ, ତାଙ୍କ ପୁତ୍ର ହନୁମାନ ବାବା ତାଙ୍କ ଆଶୀର୍ବାଦରେ ମାଝି ବାଟ ଚାଲିଛି। ସେହିପରି ଯେତେ ବଡ଼ ସମସ୍ୟା ହେଉ ବା ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଅଦୃଶ୍ୟ ଶକ୍ତି ମାଧ୍ୟମରେ ମା ସେସବୁର ମୁକାବିଲା କରୁଥିବା ନେଇ ଭକ୍ତଙ୍କ ମହଲରେ ରହିଛି ଦୃଢ଼ ବିଶ୍ୱାସ। କିମ୍ବଦନ୍ତୀ ଅନୁଯାୟୀ 1952 ମସିହାରୁ ମା ବଉଳ ମଙ୍ଗଳା ଏଠାରେ ବିରାଜିତ। ଏଠାରେ ଥିବା ଏକ ବଉଳ ଗଛ ମୂଳରେ ପୂଜା ପାଉଥିବାରୁ ନାମ ତାଙ୍କର ବଉଳ ମଙ୍ଗଳା। ମାଆଙ୍କ ପାଖରେ ଯିଏ ବିଶ୍ୱାସ ଭରସା ନେଇକି ଆସିକି ମାଆଙ୍କୁ ପୂଜନ୍ତି, ମା ତାଙ୍କର ବି ସାହା ହୁଅନ୍ତି। କିନ୍ତୁ ଆମକୁ ବହୁତ ସାହା ହେଇଛନ୍ତି, ଯଥେଷ୍ଟ ସାହା, ଯେଉଁଥିପାଇଁ ଆମେ ମାଆଙ୍କୁ କେବେ ଭୁଲି ପାଉନି। ମାଆ ପାଇଁ ହିଁ ଆମେ ଗାଁରେ ପଡ଼ିକି ରହୁଛୁ, ତାକୁ ଛାଡ଼ିକି ଆମେ କୁଆଡ଼େ ବି ଯାଇପାରୁ। ନିଜ ପିଲା ଭଳିଆ ସେ ଆମକୁ ମାନିଛନ୍ତି, ଆମେ ବି ତାକୁ ନିଜ ମାଆଠୁ ଅଧିକ ତାକୁ ଆମେ ମାନୁ, ତାକୁ ଆମେ କେବେ ବି ଭୁଲି ପାରୁନି। ସେଇ ବଉଳ ମଙ୍ଗଳା ଆମର ସବୁ। ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କ ଉଦ୍ୟମରେ ଏଠାରେ ଭବ୍ୟ ମନ୍ଦିର ନିର୍ମାଣ ହୋଇ ଚାଲିଛି ମାଆଙ୍କ ପୂଜାର୍ଚ୍ଚନା। ଅନ୍ୟ ଏକ ପ୍ରଥା ଅନୁଯାୟୀ ଏଠାରେ ବ୍ରାହ୍ମଣ କିମ୍ବା ଅନ୍ୟ ପୂଜକ ନୁହେଁ, ସ୍ୱୟଂ ଭକ୍ତଙ୍କ ହାତରେ ସମ୍ପାଦିତ ହୋଇଥାଏ ମାଆଙ୍କ ପୂଜାର୍ଚ୍ଚନା। ଆଜି ପର୍ଯ୍ୟନ୍ତ ବ୍ରାହ୍ମଣ ପୂଜାରେ ମାଆ ଖୁସି ହେଉଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଗ୍ରାମରେ କୌଣସି ବ୍ୟକ୍ତି ନିହାତି ପୂଜା କଲେ ମାଆ ସନ୍ତୁଷ୍ଟ ହିଁ ସନ୍ତୁଷ୍ଟ ହେଉଛି। ହଁ, ମାଆଙ୍କୁ ଯେତେବେଳେ ଯେ ମୁହୂର୍ତ୍ତରୁ ଡାକିଲେ ମାଆ ଉଦ୍ଧାର କରିଛନ୍ତି, କିନ୍ତୁ ମାଆର ନିୟମ ନୀତି ଟିକିଏ ମାନିବାକୁ ପଡ଼ିବ, ନଚେତ୍ ମାଆ ଖାଲି ଆସିଦେଲେ କହିଦେଲେ ହଉ ହୁଏନି।
ଅନ୍ୟ ସମସ୍ତ ପୀଠ ଭଳି ଏଠାରେ ମଧ୍ୟ ବର୍ଷର ବାର ମାସରେ ବିଭିନ୍ନ ପ୍ରକାର ମେଳା ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ପର୍ବପର୍ବାଣୀ ମଧ୍ୟରେ ଝାମୁଯାତ୍ରା ଏଠାକାର ପ୍ରମୁଖ ପର୍ବ, ଯେଉଁ ସମୟରେ ଭକ୍ତମାନେ ନିଜର ମାନସିକ ପାଇଁ ନିଆଁ ଅଙ୍ଗାରରେ ଚାଲିବା ସହ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଟୁମାର ପଡ଼ିଲେ ଏଇଠି ପକାଇଦେଲେ, ମାଆ ଆମକୁ ସ୍ୱପ୍ନରେ ଦେଖେଇଲା, ମାଆ କହିଲା ଆମକୁ ତୋ ତୋ ଛୁଆକୁ ଭଲ କରିଦେବି, ସବୁକିଛି ସେ କରୁଛି ଆମର, ଯୁଆଡ଼େ ଗଲୁ ସିଆଡ଼େ ଡାକିନି, ସବୁ କଥା ଆମର ଶୁଣିଲା, ଭଲରେ ମନ୍ଦିରରେ ସବୁ ତାର ସାହାରା ମାଆ, ଆମେ ତ କୁଆଡ଼େ ଯାଉନୁ, ସେଇ ମାଆ ପାଖରେ ଦୈନନ୍ଦିନ ମଧ୍ୟ ରୀତିନୀତି ଅନୁଯାୟୀ ବିଭିନ୍ନ ପ୍ରହରରେ ମାଙ୍କ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହୁଏ। ବିଶ୍ୱାସ ଏବଂ ଭରସା ରଖି ବର୍ଷର ବିଭିନ୍ନ ସମୟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଏଠାକୁ ଛୁଟିଥାଏ ଭକ୍ତଙ୍କ ସୁଅ।